ବର୍ଷା ପାଣି ସୃଷ୍ଟି କରୁଛି ବନ୍ୟାର ଭ୍ରମ। ଏ ଚିତ୍ର ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ସହରର। ପାଣିରେ ଭାସି ଯାଉଛି କାର, ଆଉ ଚାରିଜଣ ଚାରିପଟରୁ ଉଦ୍ୟମ କରୁଛନ୍ତି କାର୍କୁ ଶୁଖିଲାକୁ ଆଣିବାକୁ। ପ୍ରାୟ ଅଧଘଣ୍ଟାର ପ୍ରୟାସ ପରେ ପାଣିରୁ ଆସିଲା କାର୍। ରାଜଧାନୀ ନୟାପଲ୍ଲୀର ଇସ୍କନ ମନ୍ଦିର ପାଖରେ ଏ ପାଣି ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥାର ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି। ଅସରାଏ ଦୁଇ ଅସରା ବଡ଼ ବର୍ଷା ହେଲେ ଏଠି ପାଣି ଏମିତି ବନ୍ୟାର ଭ୍ରମ ସୃଷ୍ଟି କରେ। କେବଳ ଇସ୍କନ ପାଖ ନୁହେଁ, ଓଲ୍ଡ ଟାଉନ୍ ବମିଖାଲର ତଳିଆ ଅଞ୍ଚଳରେ ବି ଡ୍ରେନେଜ୍ ଅବ୍ୟବସ୍ଥା ଜନଜୀବନକୁ ଅସ୍ତବ୍ୟସ୍ତ କରିଥାଏ। ଘରେ ପାଣି ପଶେ, ଫଳରେ ହନ୍ତସନ୍ତ ହୁଅନ୍ତି ରାଜଧାନୀବାସୀ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ସେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ କିଛି ଦୂରରେ ମଧ୍ୟ ଯେଉଁ ଗାଡ଼ିଟି ଅଛି ଆପଣ ଦେଖିପାରୁଥିବେ ସିଧାସଳଖ, ସେ ଗାଡ଼ିଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି। ପାଖାପାଖି 50% ଅଂଶ ବର୍ତ୍ତମାନ ଆପଣ ଗାଡ଼ିର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ହୋଇଥାଏ ଏଇ ଯେଉଁ ଇସ୍କନ ମନ୍ଦିର ସାମ୍ନାରେ ସବୁବେଳେ ପାଣି ଜମୁଥାଏ। ବାରମ୍ବାର PMC କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହେଇଛି ଏବଂ ତା ସହିତ ଏହି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରମ୍ବାର ଦାବି ରହିଛି, କିନ୍ତୁ ଯେତେ ଯାହା କଲେ ବି ଯାହା ସ୍ଥିତି ରହିଛି ଯଥା ପୂର୍ବମ ତଥା ପରମ। କେବଳ ସହରର ପ୍ରମୁଖ ଅଞ୍ଚଳ ନୁହେଁ, ବସ୍ତି ବାସିନ୍ଦା ବି ଅସରାଏ ବର୍ଷାରେ ନାକେଦାମ ହୁଅନ୍ତି। ଏ ଚିତ୍ର ଶବର ସାହିର, କାହା ଘରେ ଆଣ୍ଠୁଏ ପାଣି ତ କାହା ଘର କାନ୍ଥ ପଡ଼ିଯାଇଛି। ପ୍ରତି ବର୍ଷାରେ ଘରେ ପାଣି ପଶେ, ବସ୍ତି ବାସିନ୍ଦା ସ୍ଥାନୀୟ BMC ପାଖରେ ଅଭିଯୋଗ କରନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳେ ସିନା, ହେଲେ କାମ କିନ୍ତୁ ହୁଏନି। 2019 ନିର୍ବାଚନ ବେଳେ ରାଜଧାନୀର ଏହି ଜଳବନ୍ଦୀ ସମସ୍ୟା ସମାଧାନ ପାଇଁ 1000 କୋଟିର ପ୍ୟାକେଜ୍ ଘୋଷଣା କରିଥିଲେ ସରକାର। ତେବେ ଘୋଷଣା କେବଳ ଘୋଷଣାରେ ରହିଯାଇଛି, ରାଜଧାନୀର ଜଳ ନିଷ୍କାସନ ସମସ୍ୟା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ମାର୍ଟ ସିଟି ତ ଯାହା ଉଠଉଛି ଛାଡ଼, କାଲି ଟୋପେ ବର୍ଷା ହେଇଗଲା, ଇସ୍କନ୍ଟି ବେକେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଜାଗମରାରେ ପାଣି, ଡଙ୍ଗା ଚଢ଼େଇବୁ ଆମେ ଇସ୍କନ୍ ପାଖରେ, ଆପଣମାନେ ଆସିବେ, ବର୍ଷା ହେଇଗଲା ପରେ ଡଙ୍ଗା ଧରିକି ଥିବୁ ଆମେ ଚଢ଼େଇବୁ। ଭୁବନେଶ୍ୱର ସ୍ମାର୍ଟ ସିଟି ସହର 1 ନମ୍ବର ମାନ୍ୟତା ପାଇଲା ପରେ ଏପର୍ଯ୍ୟନ୍ତ କମ୍ପ୍ରେହେନ୍ସିଭ୍ ପ୍ଲାନ୍, ସ୍ୱତନ୍ତ୍ର ପ୍ଲାନ୍ ଡ୍ରେନ୍ କରିବା ପାଇଁକି ହେଇନାହିଁ ଆଜି ପର୍ଯ୍ୟନ୍ତ। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଘୋଷଣା କଲେ, ଆଜି ସୁଦ୍ଧା 100 କୋଟି ଟଙ୍କାର କାମ ସରିନାହିଁ, ବି ସମସ୍ତ ପଇସା ବି ଆଜି ଆସିନାହିଁ। 1000 କୋଟିରୁ 100 କୋଟି ଟଙ୍କା ଆସିଛି, ମୋ ପାଖେ ଯେତିକି ଖବର ଅଛି 100 କୋଟିରୁ ସମୁଦାୟ ଖର୍ଚ୍ଚ ବି ହେଇନାହିଁ। ତେବେ ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ କେବେ, ତାର ଉତ୍ତର ବି BMC ପାଖରେ ନାହିଁ। ବର୍ଷାରେ ରାଜଧାନୀର ଏ ହାଲ୍କୁ ଦେଖିଲେ ପ୍ରଶ୍ନ ଉଠୁଛି, କେବଳ କାଗଜ କଲମରେ ସ୍ମାର୍ଟ ସିଟି ହୋଇଛି ନା ବାସ୍ତବରେ ସ୍ମାର୍ଟ ହୋଇଛି ରାଜଧାନୀର ଜଳ ନିଷ୍କାସନ ବ୍ୟବସ୍ଥା। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।